ଆଜି ମୋର ସକାଳଟି ଆରମ୍ଭ ହେଇଯାଇଥିଲା ଅଁଳା ଗଛ ପୂଜାରୁ। ଆମ ବାଡ଼ିରେ ବହୁତ ସାରା ଗଛ ହେଇଥିଲା। ଯେତେବେଳେ ଲୋକ କହିଲେ କି ବାଡ଼ି ଅଁଳାକୁ ପୂଜା କଲେ ବହୁତ ଭଲ ହୁଏ ଅଁଳା ନବମୀ ଦିନ, ତ ଆଜିକି ବୋଧେ 5-6 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ଆଉ ଗଛଟି ଦେଖିଲେ କେତେ ସୁନ୍ଦର ହେଇକି ଅଛି ହେଲା। ଆଉ ଦେଖନ୍ତୁ, ଏଠି କୁନି ପିଲାଟି ସେଉ ଖାଇବାରେ ଲାଗିଛି। ଆମର ପୂଜା ବଢିଆ ସେ ହେଇ, ଆଉ ଦେଖିଲେ ଆମର ଟିକେ କେମିତି ଛୋଟ ଆମାଜନ ଜଙ୍ଗଲଟି ଆପଣଙ୍କୁ କେମିତି ଲାଗୁଛି? ପୂଜା ସାରି ଘରକୁ ଆସି ଦେଖୁ ତ ବାପ ରେ ବାପ, କେତେ ବଡ ସାପ! ଆପଣ ମାନେ ଦେଖିପାରୁଛନ୍ତି? କିନ୍ତୁ ଆମକୁ ସିନା ଏତେ ଡର, ହେଲେ ଦେଖନ୍ତୁ ଏଇ ସାହସିକତା, ଭାଇଙ୍କର କେତେ ସାହସ। ମନରେ ଯେତେ ଡର ଥାଉ, ଏଇ ଯୋଉ ସାହସିକତାରେ ସେ ଯୋଉ ସାପଟିକୁ ଧରୁଛନ୍ତି, ଏ ଭିଡିଓଟି ନ କଲେ କଣ ଭଲ ଲାଗିବ? ଏତେ ବଡ ସାପ ନା ଆମେ ଫାର୍ଷ୍ଟ ଟାଇମ ହିଁ ଦେଖିଥିଲୁ, କାହିଁକିନା କେବେ ବି ଭାବିନଥିଲୁ ଯେ ସେ ଏତେ ବଡ ସାପ ସେ ବେଙ୍ଗ ପାଇଁ ହିଁ ପଳେଇ ଆସିଥିବ। ଯାହା ହଉ, ଠାକୁରଙ୍କୁ ଧନ୍ୟବାଦ, ଯାହା ହଉ ଆମେ କେମିତି ଏତେ ଜଲ୍ଦି ଦେଖିଦେଲୁ। ଯଦି ସାପଟିକୁ ନ ଦେଖିଥାନ୍ତୁ ନା, ଏଇ ସାପ ବି ଯାଇ ଘରେ ପଶିଥାନ୍ତା। ସେ ବଢିଆ ସେ ପୁରା ସାପକୁ ଧରିନେଲେ। ଦେଖନ୍ତୁ ପୁରା କେମିତି ଧରିଛନ୍ତି। ବାପରେ, କେତେ ଡର ଲାଗୁଛି, ହେଲେ ତାଙ୍କକୁ କିଛି ଡର ନାହିଁ। ହେଲେ ଆପଣମାନେ ଏଇ ସାପ ଦେଖିକି କୁହନ୍ତୁ ତ, ଏଇ କୋଉ ସାପ? ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।